ଅନଲାଇନ୍ ରେ ହେବ ଧାନ କିଣା, ତେବେ କେତେ ପ୍ରସ୍ତୁତ ଆମ ପାକ୍ସ ବ୍ୟବସ୍ଥା? ବାସ୍ତବତା ପରଖିବା ପାଇଁ ଆମେ ପହଞ୍ଚିଥିଲୁ ଓଡ଼ିଶାର ଭାତହାଟି କୁହାଯାଉଥିବା ବରଗଡ଼ର ଭୁଜନ ପ୍ରାଥମିକ କୃଷି ସମବାୟ ସମିତିରେ। ଭିତରେ କମ୍ପ୍ୟୁଟର ଅଛି କିନ୍ତୁ ଇଣ୍ଟରନେଟ୍ ଆସୁନି, ଅଧିକାଂଶ ସମୟ ନେଟୱାର୍କ ନ ଆସିବାରୁ ପାଖ ଦହିତା ସମବାୟ ସମିତିରେ ଚାଷୀଙ୍କ ନାଁ ପଞ୍ଜୀକରଣ ହେଉଛି। ଆଉ ଏ ହେଉଛି ଶନିବାର ସମବାୟ ସମିତିର ଚିତ୍ର, ଏଠି ବି ଇଣ୍ଟରନେଟ୍ର ସମସ୍ୟା ଯୋଗୁଁ ବନ୍ଦ ରହୁଛି ଅଫିସ। ଆମେ ଯିବା ବେଳକୁ ଏଠି ତାଲ ଝୁଲୁଥିଲା। ପଦ୍ମପୁର ଲକ୍ଷମରାରେ ବି ସମାନ ସ୍ଥିତି, ସମବାୟ ସମିତି ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଲ୍ୟାପଟପ୍ ଆସିଛି, ହେଲେ ଇଣ୍ଟରନେଟ୍ ସୁବିଧା ନଥିବାରୁ ଏସବୁ ବ୍ୟବହାର ହୋଇପାରୁନାହିଁ। ଧାନ କିଣା ପାଇଁ ଚାଷୀ ପଞ୍ଜୀକରଣ ହୋଇପାରୁନଥିବା ବେଳେ ପ୍ରଶ୍ନ, ଅନଲାଇନ୍ରେ ଧାନ କିଣା ହେବ କେମିତି? ଅନଲାଇନ୍ ଡକ୍ୟୁମେଣ୍ଟ ଅନଲାଇନ୍ କିଣା ବିକା ଲାଗି ଗୋଟେ ଏଇଟା ରୁରାଲ ଏରିଆଟା, ଆଉ ଏଠି ନେଟୱାର୍କର ପ୍ରୋବ୍ଲେମ ଲାଗି ବହୁତ ସମୟରେ ଧାନ ବିକା ବିକି ଲାଗି ଅସୁବିଧା ହେଉଛି। ଯେନ୍ ଅନଲାଇନ୍ ସିଷ୍ଟମ ସୋସାଇଟି ନ କରିଛନ୍, ଏ ଅନଲାଇନ୍ ସିଷ୍ଟମଟା ଯେତେବେଳେ ଆମ ମାର୍କେଟ ଆଡ଼କେ ଧାନ ପରଚେସ କରିବା ଲାଗି ଆଉଛନ୍ ସୋସାଇଟି ହେଲେ, କେତେବେଳେ ସାଇଟ୍ ଓପନ୍ ନ ହେବାର ବୋଲେ କେତେବେଳେ ନେଟ୍ ପ୍ରୋବ୍ଲେମ, ଏଇଟା ଏନ୍ତା ସମସ୍ୟା ରହୁଛି। ଆରୁ କେତେ ଦିନେ ଦୁଇ ଦିନ ତକ ବି ମାର୍କେଟ ନ ଧାନ ବିକ୍ରି ନ ହେବାର ଇ ଅସୁବିଧା ମାନେ ବି ହେଉଛି। ଆର୍ ଇ କୋଭିଡ୍ ଲାଗି ବୋଲିକରି ଆମେ ଆରି ସ୍କାନ୍କେ ମଧ୍ୟ ବନ୍ଦ କରିବା ଲାଗି ଆମେ ଦାବି କରିଛୁ। ଗତଥର ଟୋକନ ସମସ୍ୟାକୁ ନେଇ ଚାଷୀମାନଙ୍କ ଭିତରେ ବହୁତ ଅସନ୍ତୋଷ ଦେଖାଦେଇଥିଲା ଏବଂ ଅନେକ ସମସ୍ୟା ସୃଷ୍ଟି ହୋଇଥିଲା। ଚାଷୀ ଯେତେବେଳେ ରେଜିଷ୍ଟ୍ରେସନ କରୁଛି, ସେହି ରେଜିଷ୍ଟ୍ରେସନ ସମୟରେ ତାର ଧାନ କେବେ ଅମଲ ହେବ ସେହି ତାରିଖଟା ଦର୍ଶାଇବା ପାଇଁ ଯେଉଁ ବ୍ୟବସ୍ଥା ଅଛି ସେଟା ବାସ୍ତବ କ୍ଷେତ୍ରରେ ସେହି ହିସାବରେ ହୋଇପାରୁ। ପୂର୍ବରୁ ଟୋକନ ବ୍ୟବସ୍ଥାକୁ ନେଇ ସାରା ରାଜ୍ୟରେ ଚାଷୀ ଅସନ୍ତୋଷ ଦେଖାଦେଇଥିଲା, ଏପରିକି ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ ଚାଷୀ ରାସ୍ତା ଉପରେ ଧାନ ବସ୍ତା ଥୋଇ ପ୍ରତିବାଦ କରିଥିଲେ। ଏପରି ସ୍ଥଳେ ସରକାରଙ୍କର ମଣ୍ଡି ବ୍ୟବସ୍ଥା ଠିକ୍ ନଥିବା ବେଳେ ଅନଲାଇନ୍ ବ୍ୟବସ୍ଥାର ତ୍ରୁଟିକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ସେବେଳେ ବିଜେଡି କହିଛି ଅନଲାଇନ୍ ବ୍ୟବସ୍ଥା ଦୁର୍ନୀତି କମାଇ ସ୍ୱଚ୍ଛତା ଆଣିବ। ଏବେ ବିଶେଷ ଭାବେ ଯେଉଁ କୃଷକମାନଙ୍କ ପାଇଁ ଅନଲାଇନ୍ ବ୍ୟବସ୍ଥା ଲାଗୁ କଲେ ଧାନ ବିକ୍ରିର ପଞ୍ଜୀକରଣ ବ୍ୟବସ୍ଥା, ବିଗତ ଦିନରେ ଓଡ଼ିଶା ସରକାର ଚାଷୀଙ୍କ ଠାରୁ ଧାନ କିଣା ବିକାରେ ଫେଲୁଅର୍ ହୋଇଛନ୍ତି, ମଧ୍ୟସ୍ଥି ଜରିଆରେ କୋଟି କୋଟି ଟଙ୍କା ଚାଷୀମାନଙ୍କର ଧାନ ଲୁଣ୍ଠନ ହୋଇଛି, ମିନିମମ୍ ସପୋର୍ଟ ପ୍ରାଇସ୍ରୁ ପାଖାପାଖି 200-300 ଟଙ୍କା କମ୍ ଦରରେ ଚାଷୀ ଧାନ ବିକ୍ରି କରିବା ପାଇଁ ବାଧ୍ୟ ହୋଇଛି, ଏବଂ ମଣ୍ଡି ବ୍ୟବସ୍ଥାରେ ଓଡ଼ିଶା ସରକାର ଦୁଇ ହାତ ଟେକି ଦେଇକରି ମିଲର୍ସମାନଙ୍କ ଜରିଆରେ ଧାନ କିଣୁଛନ୍ତି, ଏବଂ ମିଲର୍ସମାନେ ଯେତେ ଦର ସ୍ଥିର କରୁଛନ୍ତି, 4 କେଜି 5 କେଜି ଚାଷୀଙ୍କ ଠାରୁ କଟିଂ କରିକି ଧାନ କିଣୁଛନ୍ତି, ଏ ବ୍ୟବସ୍ଥା ଲଗାତାର ଚାଲିଛି। କିନ୍ତୁ ନିର୍ଦ୍ଦିଷ୍ଟ ହିସାବରେ ଚାଷୀ ତାର ଧାନକୁ ତା ନିଜସ୍ୱ ମଣ୍ଡିରେ ବିକିପାରିବ, ମଣ୍ଡି ବାହାରେ ବିକିପାରିବ, ଜିଲ୍ଲା ବାହାରେ ବିକିପାରିବ, ଏପରିକି ରାଜ୍ୟ ବାହାରେ ବିକିପାରିବ, ଏଭଳି ଗୋଟେ ବ୍ୟବସ୍ଥା କଲେ ଯେଉଁଥିରେ ଚାଷୀମାନେ ଉପକୃତ ହେବେ। କିଛି ନାହିଁ, କିଛି ନାହିଁ, ଆଏ ଆଳୁ ଆଇଲେ ୱେଷ୍ଟବେଙ୍ଗଲରୁ ଖାଇବା, ପିଆଜ ନାସିକରୁ ଆଇଲେ ଖାଇବା, କଦଳୀ ଆନ୍ଧ୍ରାରୁ ଖାଇବା, ମାଛ ଆନ୍ଧ୍ରାରୁ ଖାଇବା। ସବୁ ଜିନିଷ ଅନଲାଇନ୍ରେ ହେଲେ ଦୁର୍ନୀତି ସମ୍ପୂର୍ଣ୍ଣ ମୁକ୍ତ ହୋଇପାରିବ, ସେଥିପାଇଁ ପ୍ରଥମେ କିଛି ଅସୁବିଧା ଟିକେ ଟିକେ ଲାଗିବ, ଧୀରେ ଧୀରେ ଲାଇନ୍ ଅପ୍ ହୋଇଯିବ, କିଛି ଅସୁବିଧା ନାହିଁ। ଆଜିକାଲି ତ ଆପଣ ଦେଖୁଛନ୍ତି ଯେଉଁ ସବୁ ବ୍ୟାଙ୍କରେ ଟଙ୍କା ପଇସା ଯାହା କିଛି ସବୁ ଅନଲାଇନ୍ରେ ହେଉଛି। ରାଜ୍ୟରେ 2700 ପାକ୍ସ ମଧ୍ୟରୁ ଏବେ ବି ଅନେକ ସ୍ଥାନରେ କମ୍ପ୍ୟୁଟର ଲାଗିଲେ, କିଛି ସ୍ଥାନରେ ଇଣ୍ଟରନେଟ୍କୁ ନେଇ ସମସ୍ୟା ହେଉଛି। ଟୋକନକୁ ନେଇ ସମସ୍ୟା ସମାଧାନ ହୋଇଥିବା ବେଳେ ସରକାରଙ୍କର ଅନଲାଇନ୍ ଧାନ କିଣା କେତେ ସଫଳ ହେବ ତାକୁ ନେଇ ଉଠିଛି ପ୍ରଶ୍ନ। ପଦ୍ମପୁରରୁ ପ୍ରଦୀପ ସାହୁ, ବରଗଡ଼ରୁ ମନୀଷ ଶର୍ମା ଓ ଭୁବନେଶ୍ୱରରୁ ରୋଶନ ନଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।